ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା ମହାସମାରୋହ। ବଟ୍ ଫ୍ରେଣ୍ଡସ୍, ଜଲିଉଡ଼ ଅଭିନେତା ପିୟୁଷଙ୍କ ଏବେ ବିବାଦ ଉପରେ ଅଛନ୍ତି, ଯାହାକି ଯାତ୍ରା ମଞ୍ଚ ଚଢ଼ିବାକୁ ନେଇ। ତେବେ ଫ୍ରେଣ୍ଡସ୍, ଆକ୍ଚୁଆଲି ଖଣ୍ଡଗିରି ମଞ୍ଚ ଚଢ଼ିବେ କି ନାହିଁ, ତାର ଉତ୍ତର ମଧ୍ୟ ପିୟୁଷ ରଖିଛନ୍ତି। ତେବେ ଫ୍ରେଣ୍ଡସ୍, କ'ଣ ଉତ୍ତର ରଖିଛନ୍ତି, ଆକ୍ଚୁଆଲି ପିୟୁଷ ମଞ୍ଚ ଚଢ଼ିବେ କି ନାହିଁ, ତା ଉପରେ ନିହାତି ଭାବରେ ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଏହା ସହିତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ କିପରି ଲାଗୁଛି କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପିୟୁଷଙ୍କ ବିବାଦ ଏବେ ବଢ଼ିବାରେ ଲାଗିଛି, ଯାହାକି ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆ ଆଉ ଟିଭିରେ ମଧ୍ୟ ଦେଖୁଥିବେ। ତେବେ ଫ୍ରେଣ୍ଡସ୍, କଥା ହେଉଛି କି ପିୟୁଷ ନିଜର ମତାମତ ରଖିଛନ୍ତି, ଯାହାକି ମିଡ଼ିଆ ବାଇଟ୍ରେ ସେ ମଧ୍ୟ କହିଛନ୍ତି ଯେ ମୋତେ ନେଇ ଯେଉଁ ବିବାଦ ଉପୁଜୁଛି, ତାହା ମହାପ୍ରଭୁ ବିଚାର କରିବେ। ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିଛି। ଶ୍ରୀମନ୍ଦିର ପାଇଁ, ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେବା ପରେ ଏହି ପ୍ରତିକ୍ରିୟା ରଖିଛନ୍ତି ଯାତ୍ରା କଳାକାର ପିୟୁଷ ତ୍ରିପାଠୀ। ଏହା ସହ ଖଣ୍ଡଗିରି ମଞ୍ଚ ଚଢ଼ିବେ କି ନାହିଁ, ତାର ମଧ୍ୟ କିଛି ଉତ୍ତର ରଖିଛନ୍ତି। କହିଛନ୍ତି, ଦର୍ଶକଙ୍କ ଭଲ ପାଇବା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ରହିଲେ ନିଶ୍ଚୟ ମଞ୍ଚ ଚଢ଼ିବି। ଯେଉଁମାନେ ମୋ ବିରୋଧରେ ଯାଇଛନ୍ତି, ସେମାନଙ୍କର ବହୁତ ଅହଙ୍କାର ହୋଇଛି ଏବଂ ନିଜକୁ ମୁଁ ବୋଲି ଭାବୁଛନ୍ତି। ତେଣୁ ଖଣ୍ଡଗିରି ମେଳାରେ ମୁଁ ନିଶ୍ଚିନ୍ତ ଯାତ୍ରା ପରିବେଷଣ କରିବି ବୋଲି ଆଶା କରିଥିବା ପିୟୁଷ କହିଛନ୍ତି, ଯାହାକି ସେ ନିଜର ଆଶା ଆକାଂକ୍ଷା ରଖିଛନ୍ତି କି ସେ ଆଗକୁ ଖଣ୍ଡଗିରି ମଞ୍ଚରେ ଯାତ୍ରା କରିବେ ବୋଲି, ଯାହାକି ଏମିତି କିଛି ସେ ମିଡ଼ିଆ ଆଗରେ ନିଜର ବାଇଟ୍ ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଇଏ ଥିଲା ପିୟୁଷ ତ୍ରିପାଠୀଙ୍କ ବିଷୟରେ ଛୋଟ ଅପଡ଼େଟ୍। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅପଡ଼େଟ୍ ସହିତ। Good bye, take care.